ଈଶ୍ୱରଙ୍କ ନାମରେ ବର୍ତ୍ତମାନ ଆପଣମାନେ ଆଜିର ଏହି ରବିବାର ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଉତ୍ତମ ସୁଯୋଗ ଦିଏ ତାଙ୍କର ବାକ୍ୟ ବିଚାର କରିବାକୁ, ଓ ଦ୍ୱିତୀୟରେ ଦିଦିକୁ ବହୁତ ଧନ୍ୟବାଦ ଦିଏ ଯେ ଆପଣ ମୋତେ ସୁଯୋଗ ଦେଲେ, ଆପଣ ମୋତେ ଯୋଗ୍ୟ ମନରେ ବାକ୍ୟ ବିଚାର କରିବା। ବାକ୍ୟରେ ଯିବା ପୂର୍ବରୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଗୌରବ ସଂଗ୍ରହ ପୂଜା କରିବାକୁ ଆଜିର ଉତ୍ତମ ଦିବସଟା ଧନ୍ୟବାଦ ଦେଉଛି। ହେ ପରମେଶ୍ୱର, ତୁମେ ଆଜି ଆଶୀର୍ବାଦ କର, ମୋତେ ଯେଉଁ ସୁଯୋଗ ଦେଲ ତୁମ ବାକ୍ୟ ପ୍ରଚାର କରିବାକୁ, ସେଥିପାଇଁ ଧନ୍ୟବାଦ ଦେଉଛି ପରମେଶ୍ୱର। ହେ ପରମେଶ୍ୱର, ଆଜି ମୁଁ ନୁହେଁ ପରମେଶ୍ୱର, ମାତ୍ର ତୁମେ ମୋର ଦ୍ୱାରା ବାକ୍ୟ ପ୍ରଚାର କର। ହେ ପରମେଶ୍ୱର, ଆଜି ବାକ୍ୟରେ ଯେପରି ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ଆଶୀର୍ବାଦ ଆସ ଏହି ପ୍ରାର୍ଥନାରେ ତୁମେ ଉପସ୍ଥିତି ଗ୍ରହଣ କର। ତୁମର ନାମରେ ଯୀଶୁ ନାମରେ ପ୍ରାର୍ଥନା ମାଗେ, ଆମେନ୍। ଆଜିର ବାକ୍ୟ ଆଜି ଆମେ ଯେଉଁ ବିଷୟରେ ଆମେ ଧ୍ୟାନ କରିବା, ସେ ବିଷୟ ହେଲା ଅବିଶ୍ୱସ୍ତ ମନୁଷ୍ୟକୁ ବିଶ୍ୱସ୍ତ ଈଶ୍ୱରଙ୍କର ପ୍ରେମ। ଅବିଶ୍ୱସ୍ତ ମନୁଷ୍ୟକୁ ବିଶ୍ୱସ୍ତ ଈଶ୍ୱରଙ୍କର ପ୍ରେମ। ଆମେ ଆଜି ପଏଣ୍ଟ ଦେଖିବା, ଯେଉଁଟା ଏଇ ପଏଣ୍ଟ ସାଥିରେ ସର୍ବପ୍ରଥମେ ଦେଖିବା ଆମେ କି ଜଗତର ସୃଷ୍ଟି ସଦାପ୍ରଭୁ ଅଦୃଶ୍ୟ ଅଟନ୍ତି, ତାହାକୁ କୌଣସି ମନ୍ତ୍ର କେବେ ଦେଖି ନାହିଁ। ସେ ପୃଥିବୀର ସୃଷ୍ଟିକର୍ତ୍ତା, ସେ ପଶୁ ପକ୍ଷୀ ବୃକ୍ଷ ସମସ୍ତେ ସେ ସୃଷ୍ଟି କରିଅଛନ୍ତି। ସେ ଏକାଠି ଥିଲେ, ସେ ଚାହିଁଲେ ଯେ ତାଙ୍କର କୌଣସି ଉତ୍ତରାଧିକାରୀ ହେଉ, ସେଥିପାଇଁ ସେ ମନୁଷ୍ୟକୁ ସୃଷ୍ଟି କରି ସେ ମନୁଷ୍ୟକୁ ଆପଣ ସାଦୃଶ୍ୟରେ ନିର୍ମାଣ କଲେ। ସେ ପ୍ରତିଦିନ ସେ ଆଲୋକ ପ୍ରଭାବ ସହିତ ଏବଂ ଜ୍ଞାନରେ ସହଭାଗିତାରେ ସେ ବଢ଼ୁଥିଲେ, ସହଭାଗିତାରେ ସେ ଆସୁଥିଲେ। ତାପରେ ଦ୍ୱିତୀୟ ବିଷୟ ଦେଖିବା କି ସେ ମନୁଷ୍ୟ ଈଶ୍ୱରଙ୍କୁ କିପରି ବ୍ୟବହାର ଦେଖାଇଲା। ପ୍ରଥମ ଜୋନ୍ 1:4 ଲେଖାଯାଏ ଯେ ଆଜ୍ଞା ଉଲ୍ଲଂଘନ ହିଁ ପାପ। ସେମାନଙ୍କୁ ଆଜ୍ଞା ମିଳିଥିଲା ଯେ ତୁମେ ସ୍ପର୍ଶ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, ମାତ୍ର ସେମାନେ ସର୍ପ ଦ୍ୱାରା ଭ୍ରମିତ ହେଲେ ସେହି ଫଳକୁ ସେମାନେ ଭୋଜନ କଲେ। ସେମାନଙ୍କର ଏହି କାର୍ଯ୍ୟ ପାଇଁ ସଦାପ୍ରଭୁ ମନୁଷ୍ୟକୁ ନିର୍ମାଣ କରିଥିବାରୁ ସେ ଅନୁତାପ କଲେ ଓ ସେ ମନରେ ଶୋକ କଲେ। ଆରମ୍ଭ ସେ ଆଜ୍ଞା ଉଲ୍ଲଂଘନତା ହେତୁ ଏହି ଜଗତକୁ ପାପ ଆସିଲା ଓ ମନୁଷ୍ୟ ଜଣେ ପାପୀ ହେଲେ। ଆଦିପୁରୁଷ 6:5 ଲେଖାଯାଏ ଯେ ମନୁଷ୍ୟର ଅନ୍ତଃକରଣର ପ୍ରତ୍ୟେକ କଳ୍ପନା ମନ୍ଦ ମାତ୍ର। ଜିନିୟ 17:9 ଲେଖାଯାଏ ଯେ ମନୁଷ୍ୟର ଅନ୍ତଃକରଣ କପଟମୟ ଓ ଅକୃତି କାର୍ଯ୍ୟ ରୂପେ ପୀଡ଼ିତ। ରବୀନ୍ଦ୍ର ଶାସ୍ତ୍ରରେ ପାଉଲ କହିଲେ ଯେ ମୁଁ ଯେଉଁ ଉତ୍ତମ କାର୍ଯ୍ୟ କରିବାକୁ ଚାହେଁ ତାହା କରେ ନାହିଁ, ମାତ୍ର ଯେଉଁ ମନ୍ଦ କର୍ମ, ଯେଉଁ ପାପ ମୁଁ ଘୃଣା କରେ ତାହା ମୁଁ କରେ। ମୋର ଶରୀରରେ କୌଣସି ଉତ୍ତମ ବିଷୟ ବାସ କରି ନାହିଁ। ଆୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରେ। ତୃତୀୟ ବିଷୟ ଆମେ ଦେଖିବା, ତୃତୀୟ ପଏଣ୍ଟ, ଆମେ ପାପୀ ଓ ଆମର ଆତ୍ମିକ ଜୀବନରେ ଦୁର୍ବଳ ହେଲେ ସୁଦ୍ଧା ଈଶ୍ୱର ଆମକୁ କିପରି ଆମକୁ ମନୋନୀତ କରେ। ଜୋନ୍ 15:16 ଯୀଶୁ କହିଲେ ଯେ ତୁମେମାନେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମକୁ ମନୋନୀତ କରିଅଛି। ଏଫେସୀୟ 1:4 ଲେଖାଯାଏ ଯେ ଈଶ୍ୱର ଆମମାନଙ୍କୁ ଏହି ଜଗତର ସୃଷ୍ଟି ପୂର୍ବରୁ ମନୋନୀତ କରିଅଛନ୍ତି। ଗାଲାତୀୟ 1:15 ପାଉଲ କହିଲେ ଯେ ସେ ମୋତେ ମୋର ମାତାର ଉଦରରୁ ଅନୁଗ୍ରହରେ ଆହ୍ୱାନ କରେ। ତାପରେ ଦେଖିବା କି ଦୁର୍ବଳ ଲୋକମାନଙ୍କୁ ଆମର ଈଶ୍ୱର କିପରି ବ୍ୟବହାର କରେ। ପ୍ରଥମ କରନ୍ଥୀୟ 1:26-27 ଲେଖାଯାଏ ଯେ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏହି ଜଗତର ମୂର୍ଖ ବିଷୟ ସବୁ ମନୋନୀତ କରି ସେ ବଳବାନ ବିଷୟକୁ ଲଜ୍ଜା ଦେବା ନିମନ୍ତେ ଦୁର୍ବଳ ବିଷୟ ସବୁ ସେ ମନୋନୀତ କରେ। ସେ ଜ୍ଞାନୀ କ୍ଷମତାପନ୍ନ ଲୋକଙ୍କୁ ମନୋନୀତ ନ କରି ନିଜ ତୁଚ୍ଛ ଓ ନଗଣ୍ୟ ଲୋକମାନଙ୍କୁ ମନୋନୀତ କରେ। ପିତର, ଯାକୋବ, ଜୋହନ ଏମାନେ ପାଠ ପଢ଼ିନଥିଲେ, ସେମାନେ କୁଣ୍ଡ ଥିଲେ, କିନ୍ତୁ ଈଶ୍ୱର ସେମାନଙ୍କୁ ଅନୁଗ୍ରହ କରି ସେମାନଙ୍କୁ ବ୍ୟବହାର କରେ। ମୂଷା ତ ଜଣେ ଜଳଜୀବ ଥିଲେ, ଅକ୍ଳାନ୍ତ ହୃଦୟ କରେ, କିନ୍ତୁ ଈଶ୍ୱର ସେମାନଙ୍କୁ ବ୍ୟବହାର କରେ। ପିତର 3 ଥର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, କିନ୍ତୁ ସମୟ ଆସିଲା ଈଶ୍ୱର ତାଙ୍କୁ ଆଶୀର୍ବାଦ
3000 ଲୋକ ତାଙ୍କ ବାକ୍ୟରେ ବାପ୍ତିସ୍ମ ଗ୍ରହଣ କଲେ। ଚତୁର୍ଥ ବିଷୟରେ ଆମେ ଦେଖିବା କି ଆମେମାନେ ତାଙ୍କ ପ୍ରେମ ପାଇବା ଯୋଗ୍ୟ ଆଚରଣ କରିଅଛୁ କି? ହବକୁ 1:13 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ଏମିତି ନିର୍ମଳ ଚକ୍ଷୁ ଯେ ସେ ମନ୍ଦ ବିଷୟ ଦେଖିପାରନ୍ତି ନାହିଁ। ଅନ୍ୟ 3:23 ପଦରେ ଲେଖାଯାଏ ଯେ ସମସ୍ତେ ତ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଗୌରବ ବୃଦ୍ଧା କରିଅଛନ୍ତି। ଜଗତରେ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ଇସାୟା କହିଲେ ଆମେମାନେ ସମସ୍ତେ ତ ମିଶ୍ରଣ ଯୋଗ୍ୟ ବିପଦଗାମୀ ହୋଇଅଛୁ। ସମସ୍ତେ ନିଜ ଦୃଷ୍ଟିରେ ଯାହା ଠିକ୍ ଦେଖିଲେ ସମସ୍ତେ ତାହା କରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଠିକ୍ ତାହା କେହି କେବେ କରିନାହିଁ। ମନୁଷ୍ୟମାନଙ୍କର ପ୍ରଥମ ସମସ୍ୟା ହେଲା ଯେ ତାଙ୍କର ପାପ। ଇସାୟା 59:1-2 ପଦରେ ଲେଖାଯାଏ ଯେ ପାପ କ'ଣ କରେ? ମନୁଷ୍ୟକୁ ସଦାତଙ୍କର ଠାରୁ ପୃଥକ୍ କରେ। ଆଶିଷ ଦାଉଦ କହିଲେ ଯେ ମନୁଷ୍ୟ ପାପ କରେ ସେଥିପାଇଁ ସେ ପାପୀ ନୁହେଁ, ସେ ପାପୀ ଅଟେ ସେଥିପାଇଁ ସେ ପାପ କରେ। କିନ୍ତୁ ସାହସର କାରଣ ରୋମୀୟ 8:1-23 ପଦରେ ଲେଖାଯାଏ ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? କାରଣ ଈଶ୍ୱର ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ତାପରେ ଆମେ ଦେଖିବା 5 ନମ୍ବର ବିଷୟ, ସେ ଆପଣ ପ୍ରେମ ସକାଶେ କିପରି ଆମମାନଙ୍କର ପାପ କ୍ଷମା କରନ୍ତି। ନିହେମିଆ 9:17 ଲେଖାଯାଏ ଯେ ସେ କ୍ଷମା କରିବାକୁ ଉଦ୍ୟତ କରନ୍ତି। ସେ ଆମର ପାପ ପାଇଁ ଆମକୁ ଦଣ୍ଡ ଦେବାକୁ ଉଦ୍ୟତ ପରମେଶ୍ୱର ନୁହଁ, ସେ କ୍ଷମା କରିବାକୁ ଉଦ୍ୟତ ପରମେଶ୍ୱର। ପ୍ରଥମ ଜୋହନ 1:9 ଲେଖାଯାଏ ଯେ ଯଦି ଆମେମାନେ ଆମର ପାପ ସ୍ୱୀକାର କରୁ ତେବେ ସେ ଆମର ପାପ କ୍ଷମା କରି ଆମକୁ ଆମର ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଥମ ଜୋହନ 1:7 ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ସମସ୍ତ ପାପରୁ ପରିଷ୍କାର କରେ। ଏଭଳି 8:12 ଈଶ୍ୱର କହିଲେ ଯେ ଆମେ ତୁମର ପାପ ପ୍ରତି ଦୟାବାନ ହେବା, ତାହାକୁ କ୍ଷମା କରିବା ଓ ସ୍ମରଣରେ ଆଣିବା ନାହିଁ। ଗୀତ ସଂହିତା 103:10-12 ଲେଖାଯାଏ ଯେ ସେ ଆମକୁ ଆମର ପାପ ଅନୁସାରେ ବ୍ୟବହାର କରନ୍ତି ନାହିଁ। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମର ପାପ ଆମମାନଙ୍କ ଠାରୁ ସେତେ ଦୂର କରିଅଛନ୍ତି। ତାପରେ ଆମେ 6 ନମ୍ବର ବିଷୟ ଦେଖିବା, ଈଶ୍ୱର କିପରି ଏହି ଜଗତକୁ ଆସି ଆପଣ ପ୍ରେମ ଦେଖାଇବେ। ପ୍ରଥମ ତିମୋଥୀ 6:16 ଲେଖାଯାଏ ଯେ ଈଶ୍ୱର ଅଦୃଶ୍ୟ ଅଟେ। ପ୍ରଥମ ତିମୋଥୀ 3:16 ଲେଖାଯାଏ ଯେ ସେ ଅଦୃଶ୍ୟ ପରମେଶ୍ୱର ଦେହବନ୍ତ ହୁଏ, ସେ ଶରୀର ଧାରଣ କରେ। କଲସ୍ୟ 1:15 ଲେଖାଯାଏ ଯେ ଯୀଶୁ ହେଉଛନ୍ତି ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ରୋମୀୟ 5:8 ଲେଖାଯାଏ ଯେ ଯେତେବେଳେ ଆମେମାନେ ଆପଣ ଅଧର୍ମ ଓ ଅପରାଧରେ ମୃତ ଥିଲୁ, ଆମେମାନେ ପାପୀ ଥିଲୁ, ସେହି ସମୟରେ ଈଶ୍ୱର ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରି ଆପଣ ପ୍ରେମ ପ୍ରମାଣ କଲେ। ଜୋହନ 3:16-17 ଲେଖାଯାଏ ଯେ ଈଶ୍ୱର ଏହି ଜଗତର ବିଚାର କରିବାକୁ ଚାହୁଁନଥିଲେ, ସେଥିପାଇଁ ସେ ଆପଣ ପୁତ୍ରକୁ ଏହି ଜଗତକୁ ପଠାଇଲେ ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରି ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରୁ। ଜିରିମିୟ 21:3 ଈଶ୍ୱର କହିଲେ ଯେ ଆମେ ତୁମକୁ ଅନନ୍ତ କାଳ ସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ, ତାଙ୍କର ପ୍ରେମର ଶେଷ ନାହିଁ। ଜୋହନ 19:24 ଯେତେବେଳେ ଯୀଶୁ ସେ କ୍ରୁଶ ଉପରେ ଗୋଟିଏ ସୈନ୍ୟ ନିଜ ପଶ୍ଚାରେ ତାଙ୍କର ପକ୍ଷ ଦେଶ ବିନ୍ଧିଲା ଓ ତତ୍କ୍ଷଣାତ୍ ରକ୍ତ ଓ ଜଳ ତାଙ୍କ ସେ ପକ୍ଷ ଦେଶ ନିର୍ଗତ ହେଲା। ସେ ଶେଷ ମୁଦ୍ରା ପର୍ଯ୍ୟନ୍ତ, ସେ ଯୀଶୁ ନିଜ ରକ୍ତର ଶେଷ ମୁଦ୍ରା ପର୍ଯ୍ୟନ୍ତ ସେ ଆମକୁ ପ୍ରେମ କଲେ। 7 ନମ୍ବର ବିଷୟ ଦେଖିବା ଆମେ ଯେ ସେ ଆମମାନଙ୍କୁ ପ୍ରେମ କରିବାକୁ ସେ କ'ଣ କ'ଣ ବଳିଦାନ କଲେ। ପ୍ରଥମ ତିମୋଥୀ 6:15 ଲେଖାଯାଏ ଯେ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ, ସେ ପରମ ଧନ୍ୟ, ସେ ଏକମାତ୍ର ସମ୍ରାଟ। କିନ୍ତୁ ସେ ଆମମାନଙ୍କ ପାଇଁ ଫିଲିପିୟ 2:7-8 ଲେଖାଯାଏ ଯେ ସେ ମନୁଷ୍ୟ ରୂପ ଧାରଣ କଲେ, ସେ ଗୋଟେ ଦାସ ରୂପ ଧାରଣ କଲେ, ସେ କୃଷ୍ଣ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ ଓ ଆପଣଙ୍କୁ ଅବନତ କଲେ। 2 Corinthians 5:21 ଲେଖାଯାଏ ଯେ ଯୀଶୁଙ୍କଠାରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ଯେପରି ଆମେମାନେ ଈଶ୍ୱରଙ୍କର ଧାର୍ମିକତା
एक पदे लिखा जाए जे पृथ्वी ओ तनिर पूर्णता सदार्थ जगत और तनिवासी समस्त सदार्थ गुण। द्वितीय कोरिन्थियो 8 पर्व 9 पदे लिखा जाए जे से धनी हेले से आपन दरिद्र करे जेपरि आमे ताहांक दरिद्रता द्वारा धनवान होइबा। ईशाया 53 पद 5 पदे लिखा जाए जे से आममानकर अधर्म निमंते क्षतविक्षत हेले से आममानकर अपराध निमंते चूर्ण हेले आममानकर शांतिजनक शास्ति ताहांक उपरे वर्तिता ताहांक प्रहारे आमेमाने सुस्थ हेलु। एप्रिल 2 पर्व 9 पदे लिखा जाए जे से आममानक निमंते से मृत्युर स्वाद को आस्वादन करे कारण पाप वेतन तो मृत्यु सेतिपई ताहांक मृत्युर स्वाद आस्वादन करबा पड़ेला ताहांक मृत्युवरण करबा पड़ेला। आत्मा विषय देखा कि से रोगरे पीड़ित लोकमान किपरि प्रेम देखाइले ओ किपरि से ताहांक सुस्थ करे। यात्रा 15 पर्व 24 पदे लिखा जाए जे सदार्थ कौन सदा आमे सदार्थ तुम आरोग्य कार्य जेतेबेले यीशु जगत में थिले लुक 4 पर्व 40 पदे लिखा जाए संध्या काल में से नाना रोगरे पीड़ित थिबा लोकमान ताहांक पाखकु आने कहिले यीशु सेमानक उपरे कथित उपरे हस्त धोई सेमानकु सुस्थ करे। लुक 17 पर्व 12 पदे से जने पक्षाघात रोगी को सुस्थ करे से ताहांकु कहिले बस साहस कर तुम पाप सब क्षमा करागला उठ निज प्रतिज्ञा नहीं अपना घर को चली जाओ। ये वाक्य शेष कथा ये आम पापी सुधा ईश्वर आम प्रेम कर वाक्य लिखा जाए जे आम जब दुष्ट सुधा अपना सन्तान मान उत्तम विषय देवा जाए ते विश्व तो धार्मिक और पवित्र अट से यदि आम छामुरे मारिबा तेरे से आम किपरि एड़े उत्तम विषय सब न देवे। ये बाइबल तो आज्ञा माने मानिबा बहुत कठिन अटे। बेले बेले विश्वासी माने कहते जे मु बाइबल आज्ञा मानिबा ने शुणिबि काहे किंतु समस्त विषय बड़ विपद विषय ताहा कि कारण वाक्य लिखा जाए जे ये व्यवस्था शुणिबार अपना कर्ण फेराई तार प्रार्थना ही शुणिबार ऋणार विषय मोर अनुरोध जे आपण मैंने मंडली की परित्याग करतु ना ये वाक्य मु एक्सप्लेन करूँगी आम पापी किंतु आम परमेश्वर यदि आम प्रेम करते तो से आम कौन कौन बलिदान करे आम से केते उत्तम योजना रखी अच्छा जाना आम ईश्वर सहित सहभागिता दरकार से आम कर्म आमको केवे प्रेम करना कारण वाक्य लिखा जाए जे आम धर्म कर्म सब सूची वस्त्र कर मनुष्य के निज धर्म कर्म को नहीं ईश्वर ठार जापर ना कारण शुद्धता द्वारा ही जड़े स्वर्ग को प्रवेश कर मनुष्य मात्र के पापी से यीशु आसिले सिद्ध भाव में समस्त व्यवस्था से पालन करे तो आम व्यवस्था तो अंडर ना आम बंधुत्व अंडर अच्छे वी आर नॉट अंडर द लॉ वी आर अंडर द ग्रेस से प्रभु एवं आमको आम पाप लागती ना कारण से दिन से क्रूस से यीशु को नहीं आमको देखते तो ये से आमको देखना से यीशु को देखते से यीशु का कर्म द्वारा आम मैंने धार्मिक गणित से समस्त मोर अनुरोध से समस्ते रविवार की जाए सहभागिता सहित आम ईश्वर सहित प्रतिदिन बाइबल पढ़ु प्रभु ये वाक्य द्वारा आम समस्त को आशीर्वाद कर ये वाक्य प्रार्थना कर धन्यवाद धन्यवाद आज का व्यवस्था परमेश्वर आज जहाँ वाक्य पढ़ी अच्छे परमेश्वर मत साहाଯ୍य धन्यवाद हे परमेश्वर आज जहाँ आम शुणी परमेश्वर
ଦୟାକରି ବାକ୍ୟର ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହେବାକୁ ପାରିବ ସେଥିପାଇଁ ଆଶୀର୍ବାଦ କର। ହେ ପରମେଶ୍ୱର, ଆମେ ଆମ ନିଜ ସାମର୍ଥ୍ୟ ନିଜ ଶକ୍ତି ଦ୍ୱାରା କେବେ ହେଲେ ତୁମର ଆଜ୍ଞା ଆମେ ପାଳନ କରିପାରିବୁ ନାହିଁ ପରମେଶ୍ୱର। କାରଣ ତୁମେ କହିଅଛ, ତୁମେ ଯଦି ମୋତେ ପ୍ରେମ କରିଅଛ ତେବେ ମୋର ଆଜ୍ଞା ମଧ୍ୟ ପାଳନ କରିବ। ତୁମର ଅନୁଗ୍ରହ ଆମମାନଙ୍କ ପ୍ରତି ହେଉ ଯେପରି ଆମେ ତୁମର ଆଜ୍ଞା ପାଳନ କରିବୁ।